ଆମେରିକା ଦିନକୁ ଦିନ ତାଲିବାନକୁ ପରାସ୍ତ କରି ଆଫଗାନିସ୍ତାନରେ ବଡ଼ ବଡ଼ ଅପରେସନ୍ କରୁଥିଲା। ତାପରେ ଓସାମାଙ୍କ ଦେହ ବହୁତ ଖରାପ ହେବାକୁ ଲାଗିଲା। ତାଙ୍କୁ ଲୁଚି ରହିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଲା। କିଛି ଦିନ ପରେ ଓସାମା ତାଙ୍କ ସୈନ୍ୟଙ୍କୁ ନେଇ ଆଫଗାନିସ୍ତାନର ତରାବରା ପାହାଡ଼କୁ ଗଲେ। ଏହି ପାହାଡ଼ଟି ପାକିସ୍ତାନ ସୀମା ପାଖରେ ଥିଲା। ଓସାମା ସେଠାରେ ରହିଲେ। ତରାବରା ପାହାଡ଼କୁ ଆସିଲା ପରେ ସେମାନେ ସବୁ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ୟୁଜ୍ କରିବା ବନ୍ଦ କରିଦେଲେ। ଯେତେବେଳେ ବହୁତ ଦରକାର ପଡ଼ୁଥିଲା ସେମାନେ ରେଡ଼ିଓ ସିଗ୍ନାଲ ଦ୍ୱାରା କଥାବାର୍ତ୍ତା ହେଉଥିଲେ। ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ବ୍ୟବହାର ନ ହେବାରୁ ଆମେରିକା ଆଡ଼ଭାନ୍ସ ଟେକ୍ନୋଲୋଜି ବି କିଛି କାମ କରୁନଥିଲା। ତାପରେ ଆମେରିକା ଦିନକୁ ଦିନ ରିସର୍ଚ୍ଚ ଆରମ୍ଭ କଲା। ତାକୁ 3-4ଟା ଏଭିଡେନ୍ସ ମିଳିଲା। ସେହି ଏଭିଡେନ୍ସରୁ ଆମେରିକା କନଫର୍ମ ହେଲା ଯେ ଓସାମା ତରାବରା ପାହାଡ଼ରେ ଲୁଚିକି ରହିଛି। ଫାଷ୍ଟ ଏଭିଡେନ୍ସ ଆଲକାଏଦାରେ ଧରା ପଡ଼ିଥିବା ଜଣେ କହିଲେ ଲାଷ୍ଟ ଟାଇମ୍ ଓସାମାଙ୍କୁ ତରାବରା ପାହାଡ଼କୁ ଯାଉଥିବାର ଦେଖିଥିଲେ। ସେକେଣ୍ଡ ଏଭିଡେନ୍ସ ଆମେରିକା ଇଣ୍ଟେଲିଜେନ୍ସ ଟିମ୍ ରେଡ଼ିଓରେ ଶୁଣିଥିଲେ ତରାବରା ପାହାଡ଼ର ନାଁ ରିପିଟ୍ ହେଉଥିଲା। ଥାର୍ଡ଼ ଏଭିଡେନ୍ସ ପାହାଡ଼ରେ ମିରର ରିଫ୍ଲେକ୍ସନ୍ ୟୁଜ୍ କରି କୋଡ୍ ଲାଙ୍ଗୁଏଜରେ କଥାବାର୍ତ୍ତା ହେଉଥିବା ବେଳେ ସେହି ରିଫ୍ଲେକ୍ସନ୍ ପ୍ରତିଦିନ ପାହାଡ଼ରୁ ଭିଜିବୁଲ୍ ହେଉଥିଲା। ଫୋର୍ଥ ଏଭିଡେନ୍ସ ଦିନେ ଓସାମା ରେଡ଼ିଓ ସିଗ୍ନାଲରେ କଥାବାର୍ତ୍ତା ହେଉଥିବା ବେଳେ ତାଙ୍କ ଭଏସ୍ ରେକର୍ଡ଼ିଂ ହୋଇଥିଲା। ଜଲାଲ ନାମକ ଜଣେ ଏକ୍ସପର୍ଟ 7 ବର୍ଷ ଧରି ଓସାମାର ଭଏସ୍ ଷ୍ଟଡି କରୁଥିଲା। ସେ କନଫର୍ମ ହେଲା ଯେ ସେହି ଭଏସ୍ଟି ଓସାମାଙ୍କର। 3-4ଟା ଏଭିଡେନ୍ସ ପାଇଲା ପରେ ସେହି ଏଭିଡେନ୍ସକୁ CIA ହେଡ଼କ୍ୱାର୍ଟରକୁ ନେଇକି ପହଞ୍ଚାଇଲେ। ସେମାନେ ଗୋଟିଏ ଇଲେକ୍ଟ୍ରୋନିକ୍ସ ବ୍ୟାଟେଲଫିଲ୍ଡ ମ୍ୟାପ୍ ରେଡି କଲେ। ମଞ୍ଜର ଡେଲ୍ଟନ ଫ୍ୟୁରିଙ୍କ ଲିଡ୍ରେ ଡେଲ୍ଟା ଫୋର୍ସ, ନର୍ଥର୍ନ ଏଲିଏନ୍ସ ଆଉ CIA ଟିମ୍ ସହିତ 70 ଜଣ ସେନାକୁ ନେଇ ଅପରେସନ୍ ଷ୍ଟାର୍ଟ କଲେ। ଅପରେସନ୍ ଷ୍ଟାର୍ଟ ହେଲା ପରେ ଡିସେମ୍ବର 3, 2001ରୁ ଡିସେମ୍ବର 7, 2001 ପର୍ଯ୍ୟନ୍ତ 4 ଦିନ ସେମାନେ ତରାବରା ପାହାଡ଼ ଉପରେ 7 ଲକ୍ଷ ପାଉଣ୍ଡ ବମ୍ ଡ୍ରପ୍ କଲେ। କିନ୍ତୁ ଓସାମାର ଏକ୍ଜାକ୍ଟ ଲୋକେସନ୍ ମିଳିପାରିଲା ନାହିଁ।